सबको मोर जुहार जय माँ विंध्यवासिनी। तो आपण मैंने देखिपुन यहाँ आम पहुँची जाइं हीराकूद के आज आम बुली कर देखमा हीराकूद रतेटा जगह आर लगे वीडियो के लास्ट तक देख इटा भी गोटे टोलगेट भलियाटा जवाहर मीनार रो इन एक्चुअली टिकेट काटुछन से आड़े तापर टिकेट काटी करी आपन जाई पारबे। तो आम भीतर के जिमा जवाहर मीनार के देखमा बुली करी से आड़े कंता कंता आउ का काना होछ बर्तमान इटा जेन जगार अच्छे इटा ऊपर के आम जदि चलते जीमा बोले इटा नेहरू मीनार अच्छे आउ देखी पारुछन इन आप दुकान मान भी अच्छे चाहा पैन बिस्कुट फिस्कुट मिक्सचर आर का भी घिनी करी आप खाई पारे एंता अच्छे आउ इनके आले पूरा जेनता गार्डन भलिया हो जिते बेले ऊपर के आम चढ़मा से नजाराटा देखमा दिलखुद देखा इटा हला गाइस नेहरू मीनार जेनटा कि आपण मैंने देखिपुन पूरा मोर मुड उपरे अच्छे यहाँ आम पूरा टीपी के जीमा आउ देखमा केंता केंता सेनु नजारा दिसी केंता कर नी चढ़ बाध्य चढ़ एते दूर आसब आर नी चढ़ हट्टा है नी पारे फाइनली तो मुई यहादे नेहरू मीनार रो ऊपर के एक्चुअली चढ़ुछे आउ अथा लगला नुह दूर तक तो यहादे बोधे आम से चमत्कार जगह के पहुंची जीमा जेन लगे लोक सब आड़ आबार लगे चाहसन गहदी जीवा गे कते टा पहुंच गनला 94 गनली हां नेहरू मीनार रो आउ तार व्यू टा कंता दिसचे देखि पाछन पूरा इनो जेन हमर हीराकुदर बिजली बत्ती बलसन से जगह टा भी दिसु छे भल से देखि पारु छी आपन तो आपन को आउ टिके मोय भल से देखाबार लागि चाहमी अच्छा इतार गेट के आने खुलसी से मझी Thank you.
ସିଆଡ଼େ ହେଟା ଆକ୍ଚୁଆଲି ଡଙ୍ଗା ମାନେ ଅଛେ ଯେନ୍ଟା କି ଆପଣ ବୋଟ୍ ବୋଲି କରି କହେସନ୍। ଏବେ ବୋଟ୍ ବି ଚାଲିଲାନ ହୀରାକୁଦରେ ଦେଖିପାରୁଛନ୍। ଆଉ ଇଟା ସେ ଯେନ୍ ଆମର ହୋଟେଲଟି, ଆଉ ସିଆଡ଼େ ସେଟା ସମ୍ବଲପୁରର ନଜାରା ଅଛି ହୀରାକୁଦର। ଏତେ ଉପରକେ ଆସିଲ କେନ୍ତା ଲାଗିଲା ତମକେ କହ ଟିକେ ଶୁନମା, ନି ଆସୁ ନି ଆସୁ ବୋଲୁଥିଲ କି ନି? ବଢ଼ିଆ ଲାଗ୍ଲା ବୋ ଏନୁ ଯେ। ହଁ ହଁ, ବୋଲେ ନେକ୍ସଟ ଟାଇମ୍ ଫେର୍ ଆସ୍ମା। ହଁ ଆମା ଫେର୍ ଆର୍ ଘା ଦେଖି ହଏ। ଆଉ ଆପଣଙ୍କୁ ଆଜି କେନ୍ତା ଲାଗ୍ଲା? ବହୁତ ଭଲ ଲାଗୁଛି, ଇନର ସିନ୍ ସିନେରୀ ତ ବଢ଼ିଆ ଦିଶୁଛି। ଏଟା ପ୍ରାକୃତିକ ଜିନିଷ ହଏ, ଜଳ ଆର୍ ଜଙ୍ଗଲର ସଙ୍ଗମ ଜାଗା ହେ। ଜଙ୍ଗଲ ବି ଅଛି ଆର୍ ଜଳ ବି ଅଛି। ହଁ, ଇନ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍, ମାଛ ଅଛନ୍, ମକର ଅଛନ୍, ସାପ ଅଛନ୍ ଇତ୍ୟାଦି। ଲୋକମାନେ ବହୁତ ଦର୍ଶକ ମାନେ ହଉଛନ୍, ଓଡ଼ିଶା ବାହାରୁ ବି ହଉଛନ୍, ଓଡ଼ିଶାରୁ ହଉଛନ୍। ହଁ, ଯେ ଆପଣଙ୍କର ଇନକେ ଆସବାର କେତେ ଥର ହେଇଗଲାନ ହାରାହୁରି? ମୋର ଆସବାରଟା 5 ଥର ଖଣ୍ଡେ ହେଇଯିବାନ। ହଁ, ଆଉ ଆପଣଙ୍କୁ ଆଜ୍ଞା କିଛି କହୁନ୍, ପଦେ କହୁନ୍, ଏତେ ଦୂର ଯେତେବେଳେ ଆସିଛୁ। ଜଙ୍ଗଲ ଆର ଜଳ ସମ୍ପତ୍ତି ଆମର ଓଡ଼ିଶାର ଲାଗି ବହୁତ ଗର୍ବନୀୟ ହେ। ଏଥିଲାଗି ବହୁତ ଲୋକ ମାନେ ଉନ୍ନତି ବି କରୁଛନ୍, ଚାଷୀ ମାନେ ବି ଉନ୍ନତି ହଉଛନ୍। ଆଉ ଏଇଟାକେ ଆମର ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଭଲ ସଦୁପଯୋଗ କରିକିରି ଇ ଜଳକେ କିମ୍ବା ଇ ଲୋକର ଜଳ ଜଙ୍ଗଲ ଜନ୍ତୁକେ ତାର ସୁରକ୍ଷା ଦେଇକରି ଭଲ ସଦୁପଯୋଗ କଲେ ଆହୁରି ଲୋକ ଉନ୍ନତି କରିବେ ବୋଲିକରି ଆମର ଆଶା। ଏ ଦେଖିକରି ଏଠି ଯାଉଛୁ ଆମେ ମାନେ, ଏଇଟା ହିଁ ଭଲ ଲାଗୁଛି। ଯେ ଆପଣ କାଣା କହିବାର ଲାଗି ଚାହୁଁଛନ୍ ସାର୍? ଯେନ୍ ମାନେ କି ଆସିନି ପାରବାର୍, ଯେନ୍ ମାନେ ଆବାର ଲାଗି ଚାହୁଁଛନ୍, ସେମାନଙ୍କୁ ଆପଣ କାଣା ତାମାନେ କହିବାର ଲାଗି ଚାହୁଁଛନ୍? ତ ଆମର ଫାଷ୍ଟ ଟାଇମ୍ ହୀରାକୁଦ ଆସିବାରଟା, ଫର ଗାନ୍ଧୀ ଚାରମିଲା ଗେଟ୍ ଜଗବାଟା ମୋର ଫାଷ୍ଟ ଟାଇମ୍। ଆଉ ଫାଷ୍ଟ ଟାଇମ୍ ଏକା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ତାପରେ ଆମର ପଶ୍ଚିମ ଓଡ଼ିଶାର ଯେନ୍ତା କି ମୁଖ୍ୟ ହୀରାକୁଦ ବୋଲି ଡ୍ୟାମ୍ ବୋଲସନ୍, ସେଟା ଏକା ସେ ଡ୍ୟାମ୍ ଏକା ଫାଷ୍ଟ ଟାଇମ୍ ଦେଖିକିରି ବହୁତ ମଜା ଖୁସି ଲାଗୁଛି। ନିହାତି ଆପଣ ନେଇ ନେଇ ବୋଇଲେ ବି ଆମର ମନ ନି ମାନେ ଆଜ୍ଞା। ଇନ ଯେନ୍ କଥା ଦୁଇ ପଦ କହିବେ ସେଟା ଆମକେ ପୁରା ମନକେ ପେଲା ଭଳିଆ ଲାଗବା ସବୁବେଳେ, ତ ଆପଣ କହୁନ୍। ଆଜ୍ଞା ଆଜ୍ଞା, କଥାରେ ଅଛି ହୀରାକୁଦର ବିଜୁଳି ବତୀ ଦୁର୍କେ ସଭା ପାଏ। ଆଜ୍ଞା, ଦେଶ ଦେଶାନ୍ତର ଲୋକମାନେ ଅତି ଉଲ୍ଲାସିତ ହୋଇ ଉଲ୍ଲାସ ମନର କଥା ଜାଣିକରି ଯେତେ ଅଛନ୍ ମାନେ ରୋଷିଆ ରୋଷିଆ ମାନେ ସମସ୍ତେ ତୃପ୍ତି ହେଇକରି ଖରି ଇ ହୀରାକୁଦ ବନ୍ଧନକେ ଦେଖି ଆଉଛନ୍। ସେ ଆମର ସନ୍ଧି ଯେନ୍ଟା ଅଛନ୍, ଆମର ସନ୍ଧି କଥା କହିଲେ ତ ଉଲ୍ଲାଟା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ମନର କଥା ଟିକେ ସେୟାର କଲେ ଯେ। ଫାଇନାଲି ଆମେ ଇହାଦେ ଦେଖନା ନେହେରୁ ମିନାର, ଆଉ ଆଗ୍କେ ଯଦି ଭାଗ୍ୟରେ ଫେର୍ ଲେଖା ଦୁଇ ପଦ ଥିବା ବେଲେ ଯିମା ଆଉ ଗୁଟେ କୁତମ୍ ମିନାର୍କେ କି କାଁ ମିନାର୍ ବୋଲସନ୍, ଯେ ନା ବି ମିଷ୍ଟେକ୍ ଧରିଛେ ଭଳିଆ ଲାଗ୍ସି। ହଁ, ତମେ ସେନକେ ଇହାଦେ ଯିମା। ଓକେ, ତ ଆପଣମାନେ ରେଡ଼ି ଥନ୍, ଡାଇରେକ୍ଟ ସେନ ଦେଖା ହେବା ଆପଣମାନଙ୍କର ସାଙ୍ଗେ। କାଁ କରୁଛନ୍ ଆପଣ ଏତେବେଲେ ତ ଭିଡ଼ିଓକେ ଲାଇକ୍ ନେଇ କରବାର୍ ତାହେଲେ ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ଟେ କରୁନ୍। ବେସ୍ ପଡ଼ଲା ସମ୍ବଲପୁରିଆ ଲୋକ ହେ, ସପୋର୍ଟ ଟିକେ ନି କରବ ବେଲେ କେନ୍ତା କରିହେବା କହ ତ ଭାଇ। ଆକ୍ଚୁଆଲି ଛୋଟ ସୁଇମିଂ ପୁଲ୍ଟେ ଅଛେ ଯେନ୍ଥିରେ କି ବର୍ତ୍ତମାନ ପ୍ୟାନ୍ ନିନ, ଆପଣ ଯେବେ ଆସିବେ ହେଇପାରେ ପ୍ୟାନ୍ ସେଥିରେ ଭର୍ତ୍ତି ହେଇଥାଇପାରେ।
ଆକ୍ଚୁଆଲି ନେହେରୁ ମିନାର ନ ଇଟା ଗୁଟେ ମାଛ ଚାଷ କଲା ଭଳିଆ ଗୁଟେ ଫିଟିଂଟେ କରିଛନ୍। ବୋଧେ ମାଛ ଚାଷ ହଉଥିବା ବନ୍ଦ ବନ୍ଦ ଭଳିଆ କରି କରି ପ୍ୟାନ୍ ଭରା ହେଇଛେ, ଯେନ୍ଥିରେ ରଙ୍ଗ ବିରଙ୍ଗୀ ମାଛ ମାନେ ଛଣା ହେଇଥିବା ବୋଲି ମୁଁ ଅନୁମାନଟେ କରୁଛେ। କି କାଁ ହେଲା ଯେ ହେତେ କିଛି ମୋତେ ଜଣାନି। ତ ଆଜି ଥିଲା ଏଇଟା ଆକ୍ଚୁଆଲି ଜବାହରଲାଲ ନେହେରୁ ମିନାରର ଭିଡ଼ିଓ। ଆପଣଙ୍କୁ ଯଦି ପସନ୍ଦ ଆସିଥିବା ବୋଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ।